ଝିଅକୁ ନ୍ୟାୟ ଦରକାର। ଅସହାୟତା, ଦୁଃଖ, କୋହ ଆଉ ରାଗ, ଏ ସବୁ କିଛି ରହିଛି ଝିଅକୁ ହରାଇଥିବା ଗୋଟିଏ ମାଆର ଏକଥାରେ। ପୋଲିସର ତଦନ୍ତ ଉପରେ ବଡ଼ ପ୍ରଶ୍ନ, ରାଜ୍ୟ ସରକାର ଓ ପ୍ରଶାସନ ଉପରେ ନାହିଁ ଭରସା। ପୋଲିସ ମୋ ଉପରେ ଭରସା ନାହିଁ, ଏ ପୁରୁଣା ବଜାର ପୋଲିସ ସବୁ ଡକାୟତ, ସବୁ ଟଙ୍କା ଲୁଭି। ବାହାରେ ବୁଲୁଛି ଆତ୍ମହତ୍ୟା ପାଇଁ ଉସ୍କାଉଥିବା ଅଭିଯୁକ୍ତ। ସବୁଠୁ ବଡ଼ ଅଭିଯୋଗ, ଭଦ୍ରକ ପୋଲିସ ଦେଉଛି ଅଭିଯୁକ୍ତ ଶେଖ ମୁସ୍ତାକିନ୍ଙ୍କୁ ସୁରକ୍ଷା। ପ୍ରଥମେ କହିଲେ 20 ବର୍ଷ ଜେଲ୍ ହେବ, କିନ୍ତୁ 3 ଦିନ ଭିତରେ ମିଳିଗଲା ବେଲ୍। ଆଉ ଏଥିରେ ପୋଲିସର ଷଡ଼ଯନ୍ତ୍ର ଥିବା ଅଭିଯୋଗ ଆଣିଛନ୍ତି ମୃତକଙ୍କ ମା। ବୁଢ଼ାଟାକୁ 20 ବର୍ଷ ଜେଲ୍ ହେଇଯିବ, ହେଲେ 20 ବର୍ଷ ଜେଲ୍ ହେବା ବଦଳରେ 3 ଦିନ କାହିଁକି ତାକୁ ବେଲ୍ ମିଳିଲା? ମୁଁ ଏଇ ନ୍ୟାୟ ଚାହୁଁଛି, ମୋ ଝିଅକୁ ନ୍ୟାୟ ଦରକାର। ସେ ମୋ ଝିଅ ନଥିଲା, ପୁଅ ଥିଲା। ଅଭିଯୁକ୍ତକୁ ଦଣ୍ଡ ମିଳିଲେ ତା ଆତ୍ମାକୁ ଶାନ୍ତି ମିଳିବ। ଝିଅକୁ ହରାଇ ନିଜକୁ ସମ୍ଭାଳି ପାରୁନି ମା, ଆକୁଳ ନିବେଦନ ଭିତରେ ଭଦ୍ରକ ପୋଲିସ ଉପରେ ବଡ଼ ପ୍ରଶ୍ନ ଉଠାଇଛନ୍ତି। ମୋର ନ୍ୟାୟ ଦରକାର, ମୋ ଝିଅକୁ ନ୍ୟାୟ ମିଳିଲେ ତା ଆତ୍ମା ଶାନ୍ତି ପାଇବ। ଭଦ୍ରକ ପୁରୁଣା ବଜାର ମିର୍ଜାପୁର ଥାନା ସାହିର ଘଟଣାକୁ ନେଇ ଚର୍ଚ୍ଚା, ସନ୍ଦେହରେ ଏସ୍ପି ଚରଣ ସିଂ ମୀନା। ନ୍ୟାୟ ନ ପାଇ ଆତ୍ମହତ୍ୟା କରିଥିବା ଯୁବତୀଙ୍କ ପାଇଁ ନ୍ୟାୟର ଲଢ଼େଇ ଲଢୁଛି ମା। ପ୍ରଥମେ କୋହଳ ଦଫା ଲଗାଇବାକୁ ନେଇ ପ୍ରଶ୍ନ, ସେପଟେ ଏଫ୍ଆଇଆର୍ କପି ନ ଦେବାକୁ ନେଇ ସନ୍ଦେହ। ଏଠି ପ୍ରଶ୍ନ ଉଠୁଛି, କିଏ ସେ ପୋଲିସ ଅଫିସର, କିଏ ଶେଖ ମୁସ୍ତାକିନ୍ଙ୍କ ଉପରେ ଲଗାଇଲା କୋହଳ ଦଫା, କିଏ ଦେଉଛି ତାଙ୍କୁ ସୁରକ୍ଷା? ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।